ଓଡ଼ିଶାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ମହାନଦୀ ଉପରି ମୁଣ୍ଡରେ ବର୍ଷା ଲାଗି ରହିଥିଲେ ବି ବନ୍ୟା ସ୍ଥିତି ନାହିଁ, ଆଉ 3-4 ଦିନ ଯଦି ବର୍ଷା ହୁଏ ତେବେ ପଦକ୍ଷେପ ନିଆଯିବ। ଗଭୀର ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଝାଡ଼ଖଣ୍ଡ ଓ ତାରା ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଥିବା ଅବପାତ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଶନିବାର ସକାଳେ ଗଭୀର ଅବପାତର ରୂପ ନେଇଛି। ପାଣିପାଗ ବିଭାଗ କହିଛି ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭାରି ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବାରୁ ବର୍ଷାର ପରିମାଣ କମି ପୁଣି 6 ତାରିଖ ପରଠାରୁ ବଢ଼ିବ। ଆଗାମୀ 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 7 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହା ଲଘୁଚାପର ରୂପ ନେଇପାରେ। ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ, କିନ୍ତୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ମୋଷ୍ଟଲି ଆମର ଯେଉଁ ବର୍ଷା ନର୍ଥ ୱେଷ୍ଟ ଓଡ଼ିଶାରେ ଅଧିକାଂଶ ଅନେକ ସ୍ଥାନରେ ହେବା ସହିତ ଗୋଟେ କିମ୍ବା 2 ଜାଗାରେ ଭାରି ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ ବେଷ୍ଟ ନର୍ଥ ଏଷ୍ଟ 7 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ ସେ ପିଛଲେ 6 ଘଣ୍ଟା ଭି ଥୋଡ଼ ଇଣ୍ଟେନ୍ସିଭ ହୋଇ ଗଲା। ଡିପ୍ ଡିପ୍ରେସନ କେ ତୌର ପେ 7 ତାରିଖ ହମ ଲୋକ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ କାନ୍ଧୀ ଡିଷ୍ଟ୍ରିକ୍ଟରେ ଆଇସୋଲେଟେଡ୍ ପ୍ଲେସ୍ରେ ହେଭି ରେନ୍ ଫଲ୍ ସମ୍ଭାବନା ଡିସ୍କସନ୍ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ମାଲକାନଗିରିରେ ବର୍ଷା ଯୋଗୁଁ ପ୍ରଥମ ଥର ପାଇଁ ସମସ୍ତ ଜଳଭଣ୍ଡାରରେ ପାଣି ଭରିଛି। ବାଲିମେଳା, ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ଭଲ ଅଛି, ତେବେ ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ ବୁଡ଼ିଛି। ଗୋଟେରୁ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ବୁଡ଼ିଯିବାରୁ ମାଲକାନଗିରିରୁ କାଲିମେଳା ଓ କାଲିମେଳାରୁ ମୋଟୁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଯଦିଓ ଶୁକ୍ରବାର ମହାନଦୀ ଉପର ମୁଣ୍ଡରେ 20 ମିଲିମିଟର ବର୍ଷା ହୋଇଛି, ତେବେ ବନ୍ୟା ସ୍ଥିତି ଉପୁଜି ନାହିଁ। ନରାଜପାଖ ମୁଣ୍ଡଳୀରେ 2,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସକାଳ 9 ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଥିଲା 608.73 ଫୁଟ। ତେବେ ହୀରାକୁଦରେ ଏବେ 6ଟି ଗେଟ୍ ଖୋଲା ଅଛି। ଜଳଭଣ୍ଡାରକୁ 1,30,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ଆଉ 2-3 ଦିନ ବର୍ଷା ହେଲେ ପଦକ୍ଷେପ ନିଆଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆମେ ଆଶା କରୁଛେ ଯେ ଆଉ 2-3 ଦିନ ପରେ ଯଦି ଅଧିକା ବର୍ଷା ହୁଏ ତ ଦେଖିକି ଟେକ୍ ଷ୍ଟେପ୍ସ। ମହାନଦୀରେ ବର୍ତ୍ତମାନ 6ଟା ଗେଟ୍ ଖୋଲା ଅଛି, ଆମେ ସେ 6ଟା ଗେଟ୍ ଖୋଲା ରହିବ, ଆମେ ଦେଖିବୁ, ପୁଣି ଇଭାଲୁଏଟ୍ କରିବୁ। କାଲି ଆଜି ତ ଖୋଲା, ଯେତିକି ପାଣି ଆସୁଛି ସେତିକି ପଳାଉଛି। ସୋ ଆମର ରୁଲ୍ କର୍ଭ ଅଛି ନା, ରୁଲ୍ କର୍ଭକୁ ଫଲୋ କରି ଆମେ ଯାହା ଯାହା କରିବା କଥା ସେ ଅନୁସାରେ ନିଷ୍ପତ୍ତି ନେବୁ। ପାରାଦ୍ୱୀପ ପାଖ ସମୁଦ୍ର ମଝିରେ ଏକ ଅଚଳ ମାଛଧରା ଟ୍ରଲରକୁ ଅନ୍ୟ ଏକ ଟ୍ରଲର ମାଧ୍ୟମରେ ଉଦ୍ଧାର କରାଯାଇଥିବା ବେଳେ ରସି ଛିଣ୍ଡିଯିବାରୁ ତାହା ଭାସି ଯାଇଥିଲା। ଶ୍ରୀକ୍ଷେତ୍ର ନାମକ ମାଛଧରା ଟ୍ରଲର ଢେଉମାଡ଼ରେ ଭାସି ଯାଇ କେନ୍ଦ୍ରାପଡ଼ା ରାଜନଗର ନିକଟ ବାଲିଟିକରରେ ଲାଗିଥିଲା। ସେଥିରେ ଥିବା ସମସ୍ତ 8 ଜଣ ଯାକ ମତ୍ସ୍ୟଜୀବୀ ସୁରକ୍ଷିତ ରହିଥିଲେ। କୋଷ୍ଟଗାର୍ଡର ଏକ ବୋଟ୍ ଯୋଗେ ସମସ୍ତଙ୍କୁ କୂଳକୁ ଅଣାଯାଇଛି। ପାରାଦ୍ୱୀପରୁ ସରୋଜ ସାହୁ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, News18 ଓଡ଼ିଆ। ରଖେ ହରି ତ ମାରେ କିଏ। ୱାୟାନାଡ଼ ଭୂସ୍ଖଳନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଘଟଣାର